ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ବୋଇତାଳୁ ଫୁଲର ବରା ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମ ଓଡ଼ିଶାର ପୁରା ଫେମସ୍, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ପାଣିରେ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ତାପରେ ମୁଁ ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ସେଥିରେ ପକେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଇଛି। ତାପରେ ଲୁଣ ଆଉ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇକି ମୁଁ ରଖିଦେଇଛି। ଏପଟେ ମୁଁ ତାୱା ଗରମ କରିକି ସେଥିରେ ରିଫାଇନ୍ ତେଲ ଦେଇକି, ତାପରେ ମୁଁ ଯେଉଁ ଫୁଲକୁ କାଟିକି ରଖିଥିଲି, ତାକୁ ପିଠଉରେ ବୁଡ଼େଇକି ଭଲ ଭାବରେ ତାକୁ ତାୱାରେ ପକେଇଛି। ତାୱାରେ ପକେଇକି ମୁଁ ଲୋ ଫ୍ଲେମ୍ରେ ପୁରା ତାକୁ ଏବେ ଲାଲ ଲାଲ ହେବା ପାଇଁ ଦେବି। ଲାଲ ଲାଲ ହେଲା ପରେ ଯାଇକି ଆପଣ ବାହାର କରିବେ। ପୁରା ଲୋ ଫ୍ଲେମ୍ରେ ହିଁ କରିବେ। ଲୋ ଫ୍ଲେମ୍ରେ କଲେ ହିଁ ଆପଣଙ୍କ ବରାଟା ପୁରା କ୍ରିସ୍ପି ହେବ। ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଦୁଇ ପଟେ ସାଇଡ଼୍ ପୁରା ରେଡ଼୍ କରିକି ଆପଣ ବାହାର କରିବେ। ଏମିତି କରିକି ମୁଁ ସବୁ ବରା ପ୍ରସ୍ତୁତ କରିଛି। ଏମିତି କଲେ ହିଁ ଆପଣଙ୍କ ବରାଟା ପୁରା ଟେଷ୍ଟି ସହିତ କ୍ରିସ୍ପି ରହିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।